କେନ୍ଦୁଝର ଜିଲ୍ଲା ଦେଲଗୋଇ ବନାଞ୍ଚଳ ଅଧୀନ ଖୁଟାପଡ଼ା ଗାଁ ନିକଟ ପାଞ୍ଚ ଗୋଛିଆ ଜଙ୍ଗଲରେ ନିଆଁ ଲାଗିଛି। ନିଆଁରେ ଏଲ୍ଏନ୍ଟି କମ୍ପାନୀର ଅସ୍ଥାୟୀ କ୍ୟାମ୍ପଟି ଜଳିଯାଇଛି। ଶନିବାର ବିଳମ୍ବିତ ରାତିରେ ଜଙ୍ଗଲରେ ଲାଗିଥିବା ନିଆଁର ପ୍ରକୋପରେ ରାସ୍ତା କଡ଼ରେ ଥିବା ଅସ୍ଥାୟୀ କ୍ୟାମ୍ପଟି ଜଳିଯାଇଥିଲା। କ୍ୟାମ୍ପରେ କେହି ନଥିବା ବେଳେ ଘଟଣାଟି ଘଟିଥିଲା। ଫଳରେ କ୍ୟାମ୍ପରେ ରହୁଥିବା ଲୋକେ ଅଳ୍ପକେ ବର୍ତ୍ତି ଯାଇଥିଲେ। ଖବର ପାଇ ତେଲକୋଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କ୍ୟାମ୍ପରେ ଥିବା କିଛି ସିମେଣ୍ଟ ଓ ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଛି। ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ଶେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ୍।